ଇସ୍ରୋ ଏବେ ମାନବ ମିଶନ ପାଇଁ ପ୍ରସ୍ତୁତି ଚଳାଇଛି। ଆରମ୍ଭ ହୋଇସାରିଛି ଗଗନାୟନ ମିଶନ। ଏହା ହେଉଛି ଇସ୍ରୋର ପ୍ରଥମ ମ୍ୟାନ୍ ମିଶନ। ଏଥିପାଇଁ ଭୁବନେଶ୍ୱର ସିଟିଟିସି ରେ ଜୋରଦାର ପ୍ରସ୍ତୁତି। ଇସ୍ରୋର ଚନ୍ଦ୍ରଯାନ 3 ମିଶନ ଅଭିଯାନ ସଫଳ ହୋଇଛି। ଏବେ ସମସ୍ତଙ୍କର ନଜର ରହିଛି ଇସ୍ରୋର ଆଗାମୀ ମିଶନ ଉପରେ। ଗଗନାୟନ ମିଶନକୁ ନେଇ ଏବେ ବେଶ୍ ଚର୍ଚ୍ଚା। ଏହି ମିଶନରେ ମହାକାଶ ଯାତ୍ରୀମାନେ ପୃଥିବୀଠାରୁ 400 କିଲୋମିଟର ଉପରକୁ ମହାକାଶକୁ ଯାତ୍ରା କରିପାରିବେ। ଏଥିପାଇଁ ଇସ୍ରୋ ଭାରତୀୟ ବାୟୁସେନାରୁ ମହାକାଶ ଯାତ୍ରୀଙ୍କୁ ବଛାଯିବ। ଚଳିତ ବର୍ଷ ଶେଷ ସୁଦ୍ଧା କିମ୍ବା 2024 ଆରମ୍ଭରୁ ଏହି ମିଶନ ହେବା ନେଇ ଯୋଜନା ରହିଛି। ଗଗନାୟନରେ ଲାଗିବ ଓଡ଼ିଶା ସିଟିଟିସିରେ ନିର୍ମାଣ ହୋଇଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ। ଏହି ପ୍ରୋଜେକ୍ଟ ପାଇଁ ଯନ୍ତ୍ରାଂଶ ନିର୍ମାଣ ନିର୍ଦ୍ଦେଶ ପାଇବା ପରେ କାମରେ ଲାଗିଛନ୍ତି ଭୁବନେଶ୍ୱର ସିଟିଟିସିର 120 ଜଣ କର୍ମଚାରୀ। ଏହି ସିଟିଟିସିରେ ନିର୍ମାଣ ହେଉଛି ପାଖାପାଖି 12,500 ଯନ୍ତ୍ରାଂଶ। ଚଳିତ ମାସ 23 ତାରିଖ ସୁଦ୍ଧା ସମସ୍ତ ଯନ୍ତ୍ରାଂଶ ନିର୍ମାଣ ଶେଷ କରି ଇସ୍ରୋକୁ ପଠାଇବା ପାଇଁ ଡେଡ୍ଲାଇନ୍ ରହିଛି। ଗତବର୍ଷ କେନ୍ଦ୍ର ସରକାର ଗଗନାୟନ ପ୍ରୋଜେକ୍ଟ ପାଇଁ 10,000 କୋଟି ଟଙ୍କା ମଞ୍ଜୁର ମଧ୍ୟ କରିଥିଲେ। ଏହା ଭାରତର ଏକମାତ୍ର ଅନ୍ତରୀକ୍ଷ ମିଶନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟିପର୍ଟ।